ଆଜି ଆଡିଲେଡରେ ଭାରତ ବାଂଲାଦେଶ ମୁହାଁମୁହିଁ ହେବ। ଯଦି ପାଗ ଠିକ୍ ରୁହେ ପ୍ରତିଯୋଗିତା ଜୋରଦାର ହେବା ନିଶ୍ଚିତ ହୋଇଛି। ଆଜିର ମ୍ୟାଚ୍ ଜୋରଦାର ରୋମାଞ୍ଚକ ହେବ, କିଛି ରେକର୍ଡ ମଧ୍ୟ ହେବ। ତେବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ କିଛି T20 ରେକର୍ଡ ଗୁଡ଼ିକ। ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଡିଲେଡରେ କେବଳ ଗୋଟିଏ T20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛି। 2016 ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍କୁ 37 ରନରେ ଭାରତ ଜିତିଥିଲା। ଭାରତ ବ୍ୟତୀତ ବାଂଲାଦେଶ ଆଡିଲେଡରେ ଗୋଟିଏ ମ୍ୟାଚ୍ ଖେଳିବାର ଅଭିଜ୍ଞତା ନାହିଁ। ବିରାଟ କୋହଲିଙ୍କ ବ୍ୟତୀତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଯାଦବ 2022 ମସିହାରେ 1000 T20 ରନ୍ ସ୍କୋର କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବାଠାରୁ 65 ରନ୍ ଦୂରରେ ଅଛନ୍ତି। ବର୍ତ୍ତମାନ ତାଙ୍କ ନାମରେ 935 ରନ୍ ଅଛି। ଆଜି ଆଡିଲେଡରେ ପ୍ରଥମ ଥର ପାଇଁ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେବେ। T20ରେ ଉଭୟଙ୍କ ମଧ୍ୟରେ ଏହା ଦ୍ୱାଦଶ ସଂଘର୍ଷ ହେବ। ଏହା ପୂର୍ବରୁ ଖେଳାଯାଇଥିବା 11ଟି ମ୍ୟାଚ୍ରେ ଭାରତୀୟ ଦଳ ବାଂଲାଦେଶକୁ 10-1ରେ ପରାସ୍ତ କରିଛି।